नमस्कार सांग मैंने आपण मानु समस्त को मो स्टोरी चैनल रे स्वागत। चलतु कहानीटी आरंभ करवा। कंढेई राणी प्रेम कहानीटी सांग मैंने आरंभरू शेष जाए शुणु। किछि स्वप्न आज भी मो पाई अवास्तव परि लगुछि। फेरई दियंतानी केही मोर सेई पिला दिन को केते खुशी आनी देउथुला। सेई छोट बेଳ धूली खेल, नदी पहरा, कबाड़ी खेल, साइकेल टायर गड़े गाँ सारा सांग मानक सह बुलिबा, गुड़ी उड़ा, चोरू पुलिस खेल, मिछि मिछिका कंढेई बाहाघर आउ बोहू बोहूका खेल सतरे आज भी जे केही भूली पारे नहीं। अंशुपा नदी पठारे शून्य आकाश को चाही आज बेश किछि अतीतर स्मृति को मने पकाए जीवन। ए गाँ आउ तार परिवेश मध्यरे छंदी हेई रही जाइछि तार पिलादिन। पाठ साठ भल न हेबारु बाहरे रही चाकिरी करबाकू इच्छा नथिला। सेथिपाई बापा अजा 14 पुरुषर 5 एकर जमीरे चाष करे। गाँ शेष मुंडरे गोटे ग्रोसरी दुकान ने तार पेट पोषे। घरे 4टी दुधियाड़ी गाई अछि। वर्ष सारा क्षीर दही छेनार अभाव न थाए। नदी पठारे थिबा 15 गुंठ जमीरे खरा दिने पनीपरिबा फसल करी घर चला पाई रखी बाकी पनीपरिबा बिकी भल भावरे 2 पैसा रोजगार करे। एमिति दैनंदिन जीवनर कटि जाए। केबे भी मनरे तार किछि दुख परिवार पाई न थाए। समस्ते घरे जीवन पाई बहुत खुशी थिले। बयसर वर्धित परिसीमा आजी ता पाई प्रश्न होई ठिया होईछि। समस्ते जिद्दी धरी बसिछंती बाहा करे देबा पाई। एमिति एक निष्पत्ति से जे केमिति नेब ता पाई आजी प्रश्न। स्मृतिर सागर मध्यरे भासी नीतिदिनर कर्म सारिला परे संध्या हेले नदी पठाकू आसी बालीघर तैयारी करे। आज भी से पिलालियामी छाड़िनी कि भूली पारिनी तार पिलादिनर कंढेई राणी छवि को। सतरे छवि जेतेबेले ता हाथ धरी राजा राणी खेले लागे जेमिति ता पाई 7 जन्मर साथी हेई छवि जन्म नेइछि। छविर हाथ तियारी मिछिमिछिका बाली गोड़ीर भात तियणर स्वाद ताकू भारी भल लागे। दुहे अनेक खुशी रे पिला दिन को उपभोग करिथिले। एकाठी स्कूल जिबा, वर्षारे कागज डंगा करी भसेइबा आउ रज पर्वपर्वाणी रे सांग होई पिठापଣା खाइबा सबु किछि आज भी ता आखि सामनारे नाची जाउछि। ताकू लागुछि छवि बिना ए जीवन सतरे जेमिति अधूरा। किछि स्मृति भारी जंत्रणादायक जाहाकू भूली जिबा एते सहज नुहे। सेमिति एक मुहूर्त थिला जीवन पाई। श्रावणर से दिन पिला दिनरू छवि आउ जीवन एकाठी बसा उठा सांग साथी अनेक थर दुहिक नारे नहीं चिड़ा चिड़ी कले भी दुही केबे किछि खराब भाबु नथिले। केबे भी प्रेम रूपक आकर्षण दुहिंकर मन भितरे आसी नथिला। एकदा 10म श्रेणी रे पढ़ुथुबा बेले थरे एमिति एक अघटन घटियो बोली जीवन स्वप्न भी भाबी नथिला। से दिन वर्षा अत्यंत भीषण हेउथाए। छाड़ीबार प्रश्न न थाए। क्लास सरिया बेलको टिके वर्षा कमी जाई थाए। समस्ते जे जहार छता आउ रेनिकोट पिंधि चली गले। जीवन आसिला बेले घरु छता आनिबाकू भूली जाई थाए। कौन करिबो भाबिला भितरे किछि उपाय न पाई बही खाता सबुकू जरी भितरे रखी बस्तानी कांधरे पकई ओदा होई बाहरिला। पवन सह घड़घड़ी मारुथाए मझिरे मझिरे। छवि भी तार आगरू चली जाई थाए। स्कूल ठारू घर पाखापाखी 1 किलोमीटर हेबो। निजको वर्षारे भिजेई घर आड़कू चलुथाए। हठात नजर पड़िला रास्ता कड़ ओस्त गछ पाखरे किए ठिया होईछि। गछ पाखकू जाई देखे तो छवि ठिया होइथिला। अरे कौन एते लेट करी देलु आसीबाकू? मु तते खोजिकी न पाइबारु जगिछि। समस्ते चली गलेनी। ओदा होई घरकू जीवु ना कौन? देह तोर खराब होई ज्वर होई जिवो। आसे मो छता भितरकू मिसिकी जिबा। उत्तर रे जीवन कहूताए मु तो ओदा होई सारिलिनी। तोर छोट छतारे दुहे जागा हेबानी। तू चाले मु ठीक अछि। बेसी आउ कहनी चुपचाप आसे। जीवन किछि कहिबा आगरू छवि ता हाथ धरी भिड़ी नेई गेला छता भितरकू। पवन बेगरे छता भी भारसाम्य हरउथाए। से भी ओदा हेबाकू लागिलानी। किछि बाट जिबा परे गोटे बड़ घड़घड़ी रे छवि जीवन को जोरे जाबुड़ी धरिला। तार प्रथम छुआरे जीवनर यौवन रे अपूर्व सिहरण खेलीगला। छता भी ओल्टी पड़िथिला पवनर बेगरे। झिपी झिपी वर्षा सह छविर आलिंगन रे कोहला पवनर स्पर्श छुई देहरे कामनार अग्नि प्रथम थर जलिला परी लागुथिला जीवन। ओह सतरे केबे भी
ଛବି ପ୍ରତି ଜୀବନ ଆଗରୁ ଏମିତି ଆକର୍ଷଣ ନଥିଲା। ହେଲେ ଆଜିର ଏ ସ୍ପର୍ଶ କହୁଥିଲା ଅନେକ କିଛି। ଭିଡ଼ି ଧରିଥିଲା ଛବି ତା ବାହୁ ଯୁଗଳରେ ଜୀବନକୁ। ଜୀବନ ବି ସମ୍ମୋହିତ ହୋଇଯାଇଥିଲା ତାର ଭୟର ପ୍ରୀତିଭରା ସ୍ପର୍ଶରେ। ହଠାତ୍ ଚମକି ପଡ଼ି ସେ କିଛି ଦୂର ଘୁଞ୍ଚିଗଲା। ନଜର ବି ଭୂମିରୁ ଉପରକୁ ନଥିଲା ଆଉ ତାର। ଜାଣେ ନା କାହିଁକି ସେ ଜୀବନର ଆଖିରେ ତା ଆଖି ମିଶେଇ ପାରୁନଥିଲା। ପ୍ରଥମ ପ୍ରେମର ଫଗୁଣ ଛିଟା ଲାଗିଲା ଯେମିତି ସେ ଦିନ ଜୀବନ ଦେହରେ। ଛତାକୁ ସଳଖି ଛବିର ମଥା ଉପରେ ରଖିଲା ପରେ ଛବି ପାଦ ଘର ଅଭିମୁଖେ ବଢ଼େଇଲା। ଆଉ ଜୀବନ ଚାଲୁଥିଲା ଛତା ଧରି ଓଦା ହୋଇ ଝିପିଝିପି ବର୍ଷାରେ। ଲାଜେଇ ଛବି ଚାଲୁଥିଲା ଧୀରେ ଧୀରେ ପ୍ରଥମ ଥର ଜୀବନ ସାମ୍ନାରେ। ଯେମିତି ବୋହୂ ବୋହୁକା ସଢ଼େଇ ଖେଳରେ ସେ ଯାଉଥିଲା ଲାଜେଇ ମିଛି ମିଛିକା କନିଆ ସାଜି। ଜୀବନର ଛୁଆଁ ପାଇଲା ପରେ ରାତିରେ ଘରେ ଶୋଇ ରହି ଜୀବନ ଚାହିଁ ରହିଥିଲା ସେଇ ନୀଳ ଆକାଶକୁ। କଳା ମେଘ ଆସ୍ତରଣରେ ଜହ୍ନ ନଥାଇ ତାରାମେଳେ ବି ଛବି ଦିଶୁଥିଲା ତାର ପ୍ରତିଟି ଦେଖାରେ। ମନ କହୁଥିଲା ଛବିର ପ୍ରେମରେ ସେ ପଡ଼ି ସାରିଥିଲା। ସମୟ ଆଉ ସୁଯୋଗକୁ ଅପେକ୍ଷା କରି ଭାବିଲା ମନ କଥା କହିଦେବ ଏକାନ୍ତ ମୁହୂର୍ତ୍ତରେ। ହେଲେ ଆଉ ଛବି ତା ସହ ଆଗ ଭଳି ମିଶୁନଥିଲା। ଦୂରେଇ ଦୂରେଇ ରହୁଥିଲା ସବୁବେଳେ। ଡାକିଲେ ବି ନ ଶୁଣି ଚାଲି ଯାଉଥିଲା। ବହୁତ କଷ୍ଟ ଲାଗେ ଯେତେବେଳେ ନିଜର ହେଉ ହେଉ ଜଣେ ଅଚିହ୍ନା ହେବାର ବ୍ୟବହାର କରେ। ସେତେବେଳେ ବହୁତ କଷ୍ଟ ଲାଗେ। ଛବି ତା ସହ ଠିକ୍ ସେ କଥା ନ ହେବାରୁ ଜୀବନ ମନ ଛବି ହୃଦୟରେ କେନ୍ଦ୍ରୀଭୂତ ହେବାରୁ ଦଶମ ଶ୍ରେଣୀର ପରୀକ୍ଷା ଉପରେ ଅନେକାଂଶରେ ପ୍ରଭାବ ପକେଇଥିଲା। ଛବି ଥିଲା ତାଙ୍କ କ୍ଲାସରେ ସବୁଠୁ ଭଲ ପଢ଼ୁଥିବା ପିଲା। ଜୀବନ ଗଣିତ ଭଲ ହୁଏନି ବୋଲି ସେ ଜୀବନକୁ ପାଖରେ ବସେଇ କାନ ଧରି ଅନେକ ଥର ବୁଝାଏ। ଛବିର ଆପଣା ଆପଣା ଜୀବନକୁ ବହୁତ ଭଲ ଲାଗେ। ଆଜିକାଲି ଛବି ତା ସହ ନ ମିଶିବା ଆଉ କଥାବାର୍ତ୍ତା ବନ୍ଦ କରିଦେବା ଫଳରେ ଜୀବନ ପାଠ ପଢ଼ିବାକୁ ଆଉ ବେଶୀ ମନ ଲାଗୁନଥିଲା। ଖାଲି ବହି ପାଖରେ ବସିଥାଏ ସତ କିନ୍ତୁ ମନ ତାର ଝୁରି ହେଉଥାଏ ସବୁଦିନ ଛବିକୁ। ଦେଖୁ ଦେଖୁ ସମୟ ଚକ୍ରରେ ଦଶମ ପରୀକ୍ଷା ସରିବା ସହ ପରୀକ୍ଷା ଫଳ ବାହାରି ସାରିଲା। ଛବି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ତୃତୀୟ କ୍ଲାସରେ ଫେଲ୍ ହେଉ ହେଉ ପାସ୍ କରିଥାଏ। ଗାଁ ସାରା ଲୋକେ ଛବିକୁ ପ୍ରଶଂସା କରୁଥିବା ବେଳେ ଯେ କେହି ଜୀବନକୁ ଦେଖିଲେ ଗଣ୍ଡ ମୂର୍ଖ କୋଉଠିକାର, ଯାହା ହଉ ହିଡ଼ ଡେଇଁଗଲା କହି ହସୁଥିଲେ। ଛବିର ସଫଳତା ଶୁଣି ଜୀବନ ଛାତି ବି ଗର୍ବରେ ଫୁଲି ଯାଉଥାଏ। ଭାବିଲା ଛବିକୁ ଯାହା ହେଲେ ବି ଥରେ ଦେଖା କରିବ। କାହିଁକି ସେ ତା ସହ କଥା ହେଉନି? ସେ କ'ଣ କରିଛି? ଯଦି ଭୁଲ କରିଥିବ ତାଠାରୁ କ୍ଷମା ମାଗି ନେବ। ପରୀକ୍ଷା ଫଳ ବାହାରିବାର ଗୋଟେ ଦିନ ପରେ ଛବି ଘରକୁ ଯାଇ ଦେଖା କରିବାକୁ ପ୍ରୟାସ କଲା ପରେ ଜାଣିବାକୁ ପାଇଲି ସେ ଉଚ୍ଚଶିକ୍ଷା ପାଇଁ କାଲିଠାରୁ ସହରକୁ ଚାଲିଗଲାଣି। ଜୀବନ ନିଜକୁ ବିଶ୍ୱାସ କରିପାରୁ ନଥାଏ। କେମିତି କିଛି ନ କହି ଛବି ଚାଲିଗଲା। ଛୁଆଟି ଦିନରୁ ଆଜି ଯାଏଁ ତା ସହ କେତେ ମିଶିଛି। ଆଜି ବିନା ଦୋଷରେ ତାକୁ ଦଣ୍ଡ ଦେଇ କେମିତି ଚାଲିଗଲା। ଫେରି ଆସି ନଦୀ କୂଳରେ ଅନେକ ବାର ଛବିକୁ ମନେ ପକେଇ କାନ୍ଦିଲା। ହାତେ ହାତେ ବାଲି ଘର ଗଢ଼ି ଭାଙ୍ଗୁଥିଲା ଛବିର ବିରହରେ। ବୟସର ପ୍ରଥମ ପାହାଚରେ ପ୍ରେମରେ ପଡ଼ି ଅସଫଳତା ହେଲା ପରେ ଭାରି କଷ୍ଟ ଲାଗେ ବଞ୍ଚିବାଟା। କାହିଁକି ନା ପ୍ରଥମ ପ୍ରେମକୁ ଭୁଲିବା ଭାରି କଷ୍ଟ ହୋଇଥାଏ। ମନକୁ ବୁଝେଇ ଛବିର ସଫଳ ଭବିଷ୍ୟତ କାମନା କରି ଏକତରଫା ପ୍ରେମରେ ବଞ୍ଚିବାକୁ ଲାଗିଲା। ଅନେକ ଥର ଖବର ନେଲା ପରେ ବି ଛବି ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ ତାର। ଛବି ଗାଁ ଛାଡ଼ି ଗଲା ପରେ ବି ଆଉ ଗାଁକୁ ଫେରିନି। କିଛି ଦିନ ଏହା ଭିତରେ ବିତି ଯାଇଥାଏ। ଜୀବନ ସ୍କୁଲ ବେଳର ସାଙ୍ଗ ସଦାଶିବ ଥରେ ଦେଖା ହୋଇଥିଲା ଗାଁ ହାଟରେ। ଏମିତି କଥା ପଡ଼ୁ ପଡ଼ୁ ସେ ଛବି କଥା ଜୀବନକୁ ପଚାରିବାରୁ ପାଖରେ କିଛି ଖବର ନାହିଁ କହିଲା ଜୀବନ। ସଦାଶିବ ତାର ମୋବାଇଲରେ ଫେସବୁକ୍ କାଢ଼ି ଦେଖେଇବାରୁ ଛବିକୁ ଦେଖି ଜୀବନ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଗାଁର ଲାଜକୁଳୀ ଲାବଣ୍ୟବତୀର ଚେହେରା ଆଉ ଆଜିର ଚେହେରାରେ ଅନେକ ପରିବର୍ତ୍ତନ। ବଦଳି ଯାଇଛି ଛବିର ଚାଲିବା କହିବା ଆଉ ପୋଷାକ ଠାରୁ ଚେହେରାର ଅଙ୍ଗଭଙ୍ଗୀ। ସଦା କହିବାରୁ ଜୀବନ ଜାଣିବାକୁ ପାଇଲା ଏବେ ସହରରେ ଅନେକ ପୁଅ ସାଙ୍ଗ ଛବିର ହୋଇଛନ୍ତି। ପୂରା ମଡର୍ଣ୍ଣ ଜୀବନଶୈଳୀ କାଟୁଛି। ଆମ ପରି ଗାଁ ସାଙ୍ଗକୁ ସେ ଆଉ କାହିଁ ଭାଉ ଦେବ କହ ଜୀବନ। ଦେହରେ ତାର ନାନା ପ୍ରକାର ଟାଟୁ। ମଡର୍ଣ୍ଣ ଜୀବନଶୈଳୀରେ ସେ ଆଜି ସହରୀ ସଭ୍ୟତାରେ ମସଗୁଲ। କାହିଁକି ବା ସେ ଆଉ ଗାଁକୁ ମନେ ପକେଇବ ନା ଆମମାନଙ୍କ ପରି ମାମୁଲି ସାଙ୍ଗମାନଙ୍କୁ। ମନ ଦୁଃଖରେ ଥାଇ ବି ଛବିର ବିରହରେ କେବେ ଆଉ କାହାକୁ ଜୀବନ ଅନୁମତି ଦେଇନି। ହେଲେ ଛବି ସତରେ ଛବି ଥିଲେ ଆଜି ଏ ଜୀବନରେ
ଫଗୁଣର ରଙ୍ଗ ଖେଳି ଯାଇଥାନ୍ତା ଅତୀତର ସ୍ମୃତିକୁ ମନେ ପକେଇ। ସିଗାରେଟଟିଏ ଲଗେଇ ବିଳମ୍ବିତ ରାତିରେ ଆଜି ଜୀବନ ଗଢ଼ିବାକୁ ଲାଗିଛି ତା'ର ଅଧାଗଢ଼ା ପିଲାଦିନର ପ୍ରେମର ବାଲିଘରକୁ। ଅଧାଗଢ଼ା ସେଇ ହୃଦୟର ପ୍ରେମର ମନ୍ଦିର ଆଜି ବି ସକ୍ଷମ ଜୀବନ ଗଢ଼ିବାକୁ। ପୂର୍ଣ୍ଣ ତା'ର ଘର। ବାଲିଘର ଗଢ଼ିବା ଭିତରେ ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଣି ଚମକି ପଡ଼ିଲା ଜୀବନ। ଯେମିତି ପାଣି ଭିତରକୁ କେହି ଜଣେ ଡେଇଁ ପଡ଼ିଲା। ଗଭୀର ସ୍ରୋତରେ କାହାର ହାତ ଖାଲି ଉପରକୁ ଦେଖାଯାଉଥାଏ ଝାପ୍ସା ଜହ୍ନ ଆଲୁଅରେ। ନିଜକୁ ରୋକି ନ ପାରି ଜୀବନ ବି ଡେଇଁ ପଡ଼ିଲା ଉଦ୍ଧାର କରିବା ପାଇଁ। ଉଦ୍ଧାର କରି କୂଳକୁ ଯେତେବେଳେ ଟେକି ଟେକି ଆଣି ବାଲି ତୁଠରେ ଶୁଏଇ ଦେଖେ, ଜାଣେ କେହି ଜଣେ ଝିଅ। ମୁହଁରୁ ତା'ର କେଶକୁ ଆଡ଼େଇ ଚିହ୍ନିବାକୁ ଚେଷ୍ଟା କରିବାରୁ ଠିକ୍ ସେ ଜାଣିପାରୁ ନ ଥାଏ। ପାଟିରେ ପାଣି ପିଇ ଚେତାଶୂନ୍ୟ ହୋଇ ପଡ଼ିଥାଏ ଯୁବତୀ ଜଣକ। କ'ଣ କରିବ? ପେଟକୁ ଚିପି ପାଣି ବାହାର କଲା। ତଥାପି ହୋସ୍ ଆସୁନି। ଶେଷରେ ଉପାୟ ଶୂନ୍ୟ ହୋଇ ଯୁବତୀ ଜଣକର ପାଟିରେ ନିଜର ପାଟି ମିଶେଇ ପବନ ଦେବାକୁ ଚେଷ୍ଟା କରିବା ପରେ ଯାଇ ଯୁବତୀ ଜଣକର ଚେତା ଫେରି ଆସିଲା। ଚେତା ପାଇବା ମାତ୍ରେ ଯୁବତୀ ଜଣକର ଏକ ଶକ୍ତ ଚାପୁଡ଼ା ଜୀବନକୁ ବିଚଳିତ କରିଦେଲା। ତୁମର ସାହସ କେମିତି ହେଲା ମୋ ଓଠ ସ୍ପର୍ଶ କରିବାକୁ? ତୁମକୁ କିଏ ଅନୁମତି ଦେଲା ମୋତେ ବଞ୍ଚେଇବା ପାଇଁ? ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଗାଲକୁ ଆଉଁସି ଡରି ଡରି ପଚାରିଲା, କ'ଣ ପାଇଁ ତୁମର ବଞ୍ଚିବାକୁ ଇଚ୍ଛା ନାହିଁ? ତୁମର ପରିଚୟ କ'ଣ? ଆଚ୍ଛା, ତୁମକୁ କ'ଣ ପାଇଁ ମୁଁ କହିବି? ତା ଛଡ଼ା ତୁମେ ମୋତେ ଜାଣିଛ କି ନା ମୋ ସମ୍ପର୍କୀୟ ଯେ ମୁଁ କହିବି? ରାଗିକି ଅଚିହ୍ନା ଝିଅଟି ଉତ୍ତର ଦେଲା। ତୁମ ବେଶ ପୋଷାକରୁ ଲାଗୁଛି ତୁମେ ଏ ଗାଁର ଝିଅ ନୁହଁ। ଠିକ୍ ସେ ଚିହ୍ନି ପାରୁନି। କେଉଁଠି ଦେଖିଛି ତ ତୁମକୁ। ଯୁବତୀ ଜଣକ ରାଗିକି କହିଲା, ମୁଁ ଏ ଗାଁର ଝିଅ ଆଉ ମୋ ନାଁ ହେଉଛି ଛବିରାଣୀ। ଚମକି ପଡ଼ିଲା ଜୀବନ। ତୁମେ ଛବି? ସତ କହୁଛ? ହଁ। ଆଚ୍ଛା ତୁମେ କିଏ? ଛବି ପଚାରି ବସିଲା। ମୁଁ ଟିକେ ରହି। ଜୀବନ? ଚିହ୍ନିବା ବା କ'ଣ ଦରକାର ତୁମର? ତୁମେ କ'ଣ ପାଇଁ ଜୀବନ ହାରୁଥିଲ ଟିକେ କହିବ କି? ଅଚିହ୍ନା ବ୍ୟକ୍ତିଙ୍କୁ ମୁଁ କ'ଣ ପାଇଁ ନିଜର କରୁଣ ଦୁଃଖର କାହାଣୀ କହିବି? ପ୍ରଥମେ ପରିଚୟ ଦିଅନ୍ତୁ। ମୁଁ ଜୀବନ ପ୍ରସାଦ ଜେନା, ତୁମର ସହପାଠୀ ଏବଂ ପିଲାଦିନର ସାଙ୍ଗ ବୋଲି ଜୀବନ ଉତ୍ତରରେ କହିଲା। ଅନେକ ବର୍ଷ ପରେ ଜୀବନଙ୍କ ସହ ଏମିତି ମୁହୂର୍ତ୍ତର ଦେଖାକୁ ସହଜରେ ଛବି ଗ୍ରହଣ କରିପାରୁ ନଥିଲା। ମୋତେ କ୍ଷମା କରିଦିଅ ଜୀବନ। ମୋର କିନ୍ତୁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଜୀବନ ସହ ଆଉ କେତେ ବା ସାଲିସ କରିବି? ବହୁତ କିଛି ପାଇବାକୁ ଯାଇ ଯାହା ତ୍ୟାଗ କରୁଥିଲି, ସେ ସବୁ ଆଜି ମୋତେ ଛାଡ଼ି ବହୁତ ଦୂରରେ ଅଛନ୍ତି। ଜାଣେ ନା, ଆଜି ବି କ'ଣ ସେମାନେ ମୋତେ ମନେ ପକାଉଥିବେ, ଏଇ ଯେମିତି ତୁମେ ଏତେ ବର୍ଷ ପରେ ବି ଛବିକୁ ଭୁଲି ଯାଇଛ ଆଉ ଦେଖାହେଲା ପରେ ମନେ ରଖିଥିବାର ବାହାନା କରୁଛ। ଅଳ୍ପ ଟିକେ ହସି ନିଜର ମନର କଥାକୁ ଜୀବନ ହୃଦୟରେ ଚାପିଦେଲା। ହେଲେ ଏମିତି କ'ଣ ହୋଇଗଲା ଯେ ତୁମେ ଆତ୍ମହତ୍ୟା କରିବାକୁ ଶେଷ ରାସ୍ତା ଭାବି ବାଛିନେଲ ଛବି? କ'ଣ କହିବି ଜୀବନ? ପ୍ରଥମେ ରଙ୍ଗରେ ଯେତେବେଳେ ମୋର ଯୌବନ ପାଦ ଦେଲା ଜୀବନ ଶୈଳୀରେ ମୋ ନିଜର ଆବେଗକୁ ଆୟତ୍ତ କରିପାରିଲିନି। ହଜେଇ ଦେଲି ପ୍ରେମ ପଥରେ ନିଜର ପରିଚୟ। ଜଣେ ପ୍ରତାରିତ ରାକ୍ଷସ ପାଖରେ ନିଜର ସର୍ବସ୍ୱକୁ ବଳି ଛଡ଼େଇ ଦେଇ ପ୍ରେମରେ ସଫଳତା ହାସଲ କରିଛି ବୋଲି ପ୍ରତି ମୁହୂର୍ତ୍ତରେ ଗର୍ବ କରୁଥିଲି। ବିବାହର ଆଶା ଦେଇ ପ୍ରତି କ୍ଷଣ ସେ ମୋର ଶରୀରକୁ ଉପଭୋଗ କରୁଥିଲା ଆଉ ମୁଁ ତା'ର କପଟ ମନକୁ ନ ବୁଝି ବାରମ୍ବାର ପତଙ୍ଗ ସାଜି ତା କାମନାର ଅଗ୍ନିରେ ଝାସ ଦେଇ ଚାଲିଥିଲି। ଆଉ ଶେଷରେ ତା କଳଙ୍କକୁ ଗର୍ଭରେ ଧାରଣ କଲି। ହଁ, ମାନୁଛି ମୁଁ ବି ଭୁଲ କରିଛି। ଆଜି ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଏ ଅତଳ ଜଳରାଶିରେ ନିଜକୁ ଉତ୍ସର୍ଗ କରୁଥିଲି। ତା ପାପର କଳଙ୍କରୁ ମୁକ୍ତି ପାଇବା ପାଇଁ ଯେତେବେଳେ ମୁଁ ତାକୁ ବିବାହ ପାଇଁ ଅନୁରୋଧ କଲି, ମୋ ସହ ଛଳନା କରି ମୋଠୁ ସେ ଦୂରେଇ ଗଲା। ଚାହିଁକି ବି ମୁଁ ଆତ୍ମହତ୍ୟା କରିବା ଆଗରୁ ଘରଲୋକେ କେମିତି ଖବର ପାଇ ମୋତେ ସହରରୁ ଗାଁକୁ ନେଇ ଆସିଲେ। ଏଇ 2 ଦିନ ଭିତରେ ଘରଲୋକ ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଖୋଜିଲା ପରେ ବି କୌଣସି ଜାଗାରେ ଠିକ୍ ହେଇପାରୁନାହିଁ ମୋ ବାହାଘର। ସେଇ ଜଲ୍ଲାଦର କଳଙ୍କକୁ ନେଇ କେମିତି ଜୀବନରେ ବଞ୍ଚି ରହିବି? ଘରେ ବି ଅନେକ ଗଞ୍ଜଣା ଶୁଣିବାକୁ ମିଳୁଛି। ଆଉ ପାରୁନି ଜୀବନ। ସହିବାର ଶକ୍ତି ମୋର ଆଉ ନାହିଁ। ଜାଣିଛ ଛବି, ତୁମେ କି ପାପ କରିବାକୁ ଯାଉଥିଲ? ମାଆଟିଏ ହୋଇ ଗୋଟେ ନୂଆ ଜୀବନକୁ ସଂସାର ପୃଷ୍ଠରେ ନୂତନ ଆଲୋକ ଦେବା ବଦଳରେ ତା'ର ହତ୍ୟା କରି ମହାପାପର ଭାଗୀଦାରୀ ହେବାକୁ ଯାଉଥିଲ। ଏମିତି ଏ ଜୀବନର ଯୁଦ୍ଧରେ ହାରିଯିବା ଠିକ୍ ନୁହେଁ। ବର୍ଦ୍ଧିତ ବୟସରେ ଦେହ ଆଉ ମନ ଭିତରେ ଅଧିକାଂଶ ତାଳମେଳ ରୁହେ ନାହିଁ। ସେଥିପାଇଁ ଏମିତି ଅମଡ଼ା ବାଟରେ ପାଦ ଖସିଯାଏ। ପରିସ୍ଥିତିକୁ ବୁଝି
ସମାଧାନର ବାଟ କାଢ଼ିବା ହେଲା ପ୍ରଥମ ଧର୍ମ, ନା କି ଆତ୍ମହତ୍ୟା କରିବା। କଥା ମାନ, ଚାଲ ଘରକୁ ଯିବା। କେମିତି ଏ ଲଜ୍ଜାକୁ ପେଟରେ ଧରି ମୁଁ ଦୁନିଆ ଦାଣ୍ଡରେ ବାଟ ଚାଲିବି? ଏ ଛୁଆର କି ପରିଚୟ? କହିଦେବା ବହୁତ ସହଜ ଜୀବନ, କିନ୍ତୁ ଯିଏ ଭୋଗୁଛି ସେ ଜାଣିଛି ତା ପାଇଁ କେତେ କଷ୍ଟ। ଆଚ୍ଛା, ଏଇ କଥା ଟିକେ ଭାବି ଛବିରାଣୀ କହିଲା, ତୁମର ଯଦି କିଛି ଆପତ୍ତି ନଥାଏ, ଏ ଜୀବନ ତୁମକୁ ବିବାହ କରିବ, ଆଉ ତୁମ ପେଟରେ ଥିବା ଛୁଆକୁ ବି ତାର ପରିଚୟ ଦେବ। ଯଦି ବିଶ୍ୱାସ ହେଉନି ମୋ କଥା, ତେବେ ଆସ, ଏହି ମୁହୂର୍ତ୍ତରେ ମନ୍ଦିରରେ ଦେବାଦେବୀଙ୍କୁ ସାକ୍ଷୀ ରଖି ତୁମକୁ ସିନ୍ଦୁର ପିନ୍ଧେଇ ବିବାହ କରିବାକୁ ରାଜି ଅଛି। ତୁମ ମୁଣ୍ଡ କାମ କରୁଛି ତ? ମୋ ପାଇଁ ତୁମର ଦୟା ଗ୍ରହଣ ଯୋଗ୍ୟ ନୁହେଁ। ମୋ ଅସହାୟତାର ମଜା ଉଡ଼େଇବାକୁ ତୁମକୁ ଖରାପ ଟିକେ ଲାଗୁନାହିଁ? ଜାଣିପାରୁଛ ତ ମୁଁ କଳଙ୍କିନୀ। ଆଉ ଗୋଟେ କଳଙ୍କକୁ ନେଇ ତୁମର ଘରେ ରହିବାକୁ ଦେଲେ ବି ପରିବାର କ'ଣ ମୋତେ ଗ୍ରହଣ କରିବେ? ଛବି କିଛି ବୁଝିବା ଆଗରୁ ନଦୀବାଲିରେ ପଡ଼ିଥିବା ଏକ ଶାମୁକା ଖୋଳରେ ଆଙ୍ଗୁଠିକୁ କାଟି ଜୀବନ ରକ୍ତରେ ଭରିଦିଏ ଛବିର ସିନ୍ଥି। ଚମକି କିଛି ଦୂର ଘୁଞ୍ଚିଯାଇ କାଠ ହୋଇ ଠିଆ ହୋଇଥିଲା ଛବି। ତୁମେ ଜାଣିଛ ଜୀବନ, ଆଜି କ'ଣ କରିଦେଲ? ଛବି ଆଶ୍ଚର୍ଯ୍ୟ ହୋଇ ପଚାରିଲା। ମୋ ପିଲାଦିନର ମିଛି ମିଛିକା କଣ୍ଢେଇ ବୋହୂରାଣୀକୁ ଆଜି ସତ ସତିକା ହୃଦୟର ରାଣୀ ସଜେଇ ଦେଲି। ଜୀବନ ଖୁସି ମନରେ କହୁଥାଏ, ତୁମେ ମହାନ ଜୀବନ। ଦିନେ ତୁମର ନୀରବ ପବିତ୍ର ଭଲ ପାଇବାକୁ ହୃଦୟରେ ଜାଗା ନ ଦେଇ ଚାଲି ଯାଇଥିଲି ବହୁ ଦୂରକୁ, କିନ୍ତୁ ଆଜି ମୋ ପାପର କଳଙ୍କ କଥା ଜାଣିବି ସ୍ୱୀକୃତି ଦେଇ ମୋତେ ଋଣୀ କରିଦେଲ ଆଉଥରେ। କଳଙ୍କିନୀ ଜୀବନରୁ ଆଉଥରେ ଉଦ୍ଧାର କରି ସମାଜରେ ବଞ୍ଚିବାର ଆଉ ଏକ ସୁନ୍ଦର ସ୍ୱପ୍ନ ଦେଖେଇଦେଲ। ସତରେ ତୁମେ ମହାନ ଜୀବନ। ପିଲାଦିନର ଭଲ ପାଇବାକୁ ଏତେ ଗଭୀରତାର ସହ ହୃଦୟରେ ସାଇତି ନିଇତି ମୋତେ ଯେଉଁ ଝୁରି ହେଉଥିଲ, ତାକୁ ଆଜି ନିଜର ନିଃସ୍ୱାର୍ଥପର ଭଲ ପାଇବାର ଧୋଇ ପବିତ୍ର କରିଦେଲ। ପ୍ରକୃତ ପ୍ରେମୀ ତୁମେ ଜୀବନ। କଳଙ୍କକୁ ଭଲ ପାଇ ତୁମେ କଳା କୋଇଲାକୁ ହୀରାରେ ପରିଣତ କରିଦେଲ। ତୁମ ପ୍ରେମ ନିକଟରେ ଆଜି ସତରେ ମୋ ପ୍ରେମ ହାରିଗଲା ଜୀବନ। ଆଜି ତୁମେ ପ୍ରମାଣ କରିଦେଲ, ଭଲ ପାଇବା ସାମ୍ନାରେ କଳଙ୍କ କେବଳ ଗୋଟେ ଟୀକା ମାତ୍ର। ଦୂରରୁ ସଦାଶିବ ତାଳି ମାରି ହସି ହସି ଆସୁଥିଲା। ଜୀବନ କିଛି ବି ବୁଝିପାରୁନଥିଲା ତା ସହ କ'ଣ ଘଟୁଥିଲା। କ'ଣ ଜୀବନ ବାବୁ, ସନ୍ଦେହରେ ପଡ଼ିଗଲ ନାହିଁ? ଏହା ଏକ ପରୀକ୍ଷା ଥିଲା ତୁମର ଭଲ ପାଇବାକୁ ନେଇ, ଆଉ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ କଲ। ମୁଁ ତ ବିଶ୍ୱାସ କରିପାରୁନି, ଏତେ ଶୀଘ୍ର ନିଷ୍ପତ୍ତି ନେଇ ସିନ୍ଦୁର ପିନ୍ଧେଇ ତୁ ଦେବୁ ବୋଲି ମୁଁ ଭାବିନଥିଲି। ବାକି ଯାହା ବି ଶୁଣିଲୁ ସବୁ ମନଗଢ଼ା କାହାଣୀ, ନା କ'ଣ ମିସ୍ ଛବିରାଣୀ? ସଦାଶିବ ହସି ହସି କହୁଥାଏ। ସଦାଶିବର କଥା ଶୁଣି ଛବି ତଳକୁ ମୁହଁ ପୋତି ହସୁଥାଏ। ଜୀବନ ସ୍ତବ୍ଧ ହୋଇ ଠିଆ ହୋଇଥିଲା ନଦୀର ତଟରେ। ଜୀବନର ନୀରବତାକୁ ବୁଝି ଛବି କହିଲା, ସେ ଦିନର ବର୍ଷାକୁ କ'ଣ ପ୍ରେମିକ ପ୍ରବର ଭୁଲିଗଲ କି? ମୋ ଦେହରେ ପ୍ରେମର ତାତି ଭରି ନିଜକୁ ପ୍ରେମ ଜ୍ୱରରେ ଦହନ କରି ଭାବିଥିଲ ଏତେ ସହଜରେ ମୋତେ ପାଇଯାଇଥାନ୍ତ ନାହିଁ। ତୁମେ ମୋତେ ଭଲ ପାଉଛ ବୋଲି ମୁଁ ଜାଣେ। ଯଦି ସେଦିନ ତୁମକୁ ଦେଖା କରି ମୋ ମନର କଥା କହିଦେଇଥାନ୍ତି, ତାହେଲେ ଆଜି ମୁଁ ସଫଳ ହୋଇପାରିନଥାନ୍ତି। ଆଜି ମୁଁ ଜଣେ ଅଧ୍ୟାପିକା। ମୋ ହାତର ଟାଟୁ କେବଳ ତୁମକୁ ଭ୍ରମିତ କରି ମନ କଥା ଜାଣିବାର ଛୋଟ ଏକ ମାଧ୍ୟମ ଥିଲା ଯାହା। ମୁଁ ଜାଣିବାକୁ ଚାହୁଁଥିଲି, କ'ଣ ଏତେ ଦୀର୍ଘ ସମୟ ଧରି କେହି କ'ଣ ଜଣକୁ ନିଃସ୍ୱାର୍ଥପର ଭାବରେ ଭଲ ପାଇପାରେ? ହଁ ଜୀବନ, ଛବିର କେହି ବି ବୟଫ୍ରେଣ୍ଡ ନାହାନ୍ତି, କେବଳ ତୁମ ଛଡ଼ା। ତତେ ମିଛ କହିବା ପାଇଁ ଦେଖା ହେଲା ପରେ ସେ ମୋତେ କହିଥିଲା, ଛବି ଆଜି ବି ତତେ ହୃଦୟରୁ ବହୁତ ଭଲ ପାଏ। ତୁ ହିଁ ଛବିର ମନର ମଣିଷ। ସଦାଶିବର କଥା ଶୁଣି ଜୀବନ ଆଖିରେ ଆନନ୍ଦର ଅଶ୍ରୁ ଝରି ଯାଉଥିଲା। ଯାହାକୁ ମନ ମନ୍ଦିରରେ ନିଇତି ପାଇବା ପାଇଁ ଜୀବନ ପୂଜା କରୁଥିଲା, ସେ ଆଜି ତାର ହାତ ପାପୁଲିରେ ଧରା ଦେଇଛି। ଜୀବନ ନିଜର ଖୁସିକୁ ଲୁଚେଇ ଅଭିମାନ କରି ସେମିତି ଠିଆ ହୋଇଥିଲା। ସଦାଶିବକୁ ଟିକେ ଦୂରକୁ ଯିବା ପାଇଁ କହି ଛବି ଜୀବନର ଅଭିମାନକୁ ବୁଝି ଆଲିଙ୍ଗନ କରି, କ'ଣ ହୋଇଛି କି ମୋ ପତି ପରମେଶ୍ୱରଙ୍କର? ରାଗିଛ କି ତୁମ ବାୟାଣୀ ଉପରେ? ହଁ, ଯଦି ଆଉଥରେ ରାଗିବ କି ମାନ ଅଭିମାନ କରିବ, ସତ କହୁଛି ଏଇଥର ଛାଡ଼ିକି ଯିବି ଯେ ଆଉ ଫେରିବିନି। ଚୁପ୍ ପାଗଳୀ, ଆଉ କ'ଣ ସେ ବୟସ ଥିବ ଅପେକ୍ଷା କରିବା ପାଇଁ? ମୋ ଗୋଲାପକୁ ବାହୁରେ ଭିଡ଼ି ନିଏ ଛବିକୁ। ସତରେ ସେ ବର୍ଷର ଆଲିଙ୍ଗନ ଅପେକ୍ଷା ଆଜି କାହିଁକି ବେଶୀ ଭଲ ଲାଗୁଛି। ଛି ଅଭଦ୍ର, ତୁମେ କେତେ ଦୁଷ୍ଟ। ଜୀବନଠାରୁ ସେଦିନ ପରି କିଛି ବାଟ ଘୁଞ୍ଚିଯାଇ ମୁଣ୍ଡପାତି ଛବି ଠିଆ ହୋଇଥିଲା। ଛବିର ହାତକୁ ଧରି ଜୀବନ କହିଲା, ଏଇ ଦେଖ, ବାଲିରେ ମନ୍ଦିର ଗଢ଼ା ହୋଇଛି। ସିନ୍ଦୁର ବି ମଥାରେ ତୁମର ଶୋଭା ପାଉଛି।
ଚାରିଖଣ୍ଡ କାଠରେ ଅଗ୍ନି ଲଗେଇ 7 ଘେରା ବୁଲି ଏ ସମ୍ପର୍କକୁ 7 ଜନ୍ମ ଜନ୍ମାନ୍ତର କରିଦେବା। ସଦାଶିବ କାଠ ଯୋଗାଡ଼ କରି ଦେଇ ସାରିଥିଲା। ଅଗ୍ନି ଲଗେଇ ଦେଇ ଦୁହିଁଙ୍କୁ ଇଙ୍ଗିତ କରେ ଅଗ୍ନି ଚାରିପାଖରେ ପରିଭ୍ରମଣ ଆରମ୍ଭ କରିବା ପାଇଁ। ଦୁହେଁ ଦୁହିଁଙ୍କର ହାତ ଧରି ପିଲାଦିନର ସ୍ମୃତିକୁ ସତ୍ୟ ଜୀବନ୍ତ କରିବାକୁ ଯାଇ ସେ ଦିନର ମିଛିମିଛିକା ବାହାଘରକୁ ଆଜି ସତରେ ପରିଣତ କରିଦେଲେ। ବାକି ଯାହା ଥିଲା ପରିବାର ସ୍ୱୀକୃତି, ଜୀବନର ଅଜାଣତରେ ଛବି ପାଇସାରିଥିଲେ। ଆଜି ପିଲାଦିନର କଣ୍ଢେଇ ରାଣୀକୁ ଜୀବନ ସାଥୀ ରୂପେ ପାଇ ଜୀବନ ବହୁତ ଖୁସି ଥିଲା। ଆରେ ମୋ ପାଦ ଛୁଇଁ ପ୍ରଣାମ କର, ଆଉ କେହି ନାହାନ୍ତି ଆଶୀର୍ବାଦ ଦେବା ପାଇଁ, ସଦାଶିବ କହୁଥାଏ। ପରିଶେଷରେ ସମସ୍ତେ ହସି ହସି ଘର ଅଭିମୁଖେ ବାହାରିଗଲେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଯଦି ଏହି କାହାଣୀଟି କାହାର ଜୀବନ ସହିତ କିଛି ସାମଞ୍ଜସ୍ୟ ଥାଏ ତେବେ ମୋତେ କ୍ଷମା କରିଦେବେ। କାହାରି ମନରେ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନୁହେଁ। କାହାଣୀ ସବୁବେଳେ କାଳ୍ପନିକ ହୋଇଥାଏ। ପୁଣି ଦେଖାହବ ଆଉ ଗୋଟେ ନୂଆ କାହାଣୀ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଆପଣମାନେ ଭୁଲି ଯିବେନି। ଏହି କାହାଣୀର ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।